ଆନନ୍ଦ ଲାଗୁଛି, ମୁଁ କିଛି ଭାବି ବି ପାରୁନି। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ମୁଁ ଜାଣିନଥିଲି। ମୁଁ ଦେଖିଲି ସକାଳେ ବସିଥିଲି ଘରେ, କଟକରେ ଥିଲି। ସକାଳେ ମାନେ ସାଙ୍ଗେ ସାଙ୍ଗେ ହଠାତ୍ କରି କ'ଣ ମନକୁ ଆସିଲା, ମୁଁ କହିଲି ମାଆଙ୍କ କତିକି ଯିବି, କାହିଁ ଇଚ୍ଛା ହେଉଛି। ଆଉ ଆମ ବାବୁ କହିଲେ ଏକଲା ଯାଇପାରିବୁ? ମୁଁ କହିଲି ହଁ, ମୁଁ ଚାଲିଯିବି। ମାନେ ସାଙ୍ଗେ ସାଙ୍ଗେ ମୁଁ ଭାବିଲି, ବାହାରିଲି, ବସିଲି, କେଉଁ ସମୟରେ କେତେବେଳେ ଆସି ପହଞ୍ଚିଲି ମୁଁ ନିଜେ ବି ଜାଣିପାରିଲିନି। ମାନେ ମୋ ଦେହ ଖରାପ ହୁଏ, କାଲି ବି ସୋମବାର ଉପାସ କଲା। ମୁଁ କହିଲି ମୁଁ ଯାଇପାରିବି ମା, ମୋତେ କାହିଁ ଇଚ୍ଛା ହେଉଛି ଦେଖିବା ପାଇଁ, ଆଉ ଏମିତି ତ ହୁଏ ଚୈତ୍ର ମାସରେ, ମୁଁ ଜାଣିନି। ମୁଁ ନିଶ୍ଚିତ ମା ଯିବି, ମୋତେ ଟିକେ ନେଇକି କେମିତି ଆପଣଙ୍କ ପାଖରେ ପହଞ୍ଚେଇ ଦିଅ ମା। ମୋତେ ସାଙ୍ଗେ ସାଙ୍ଗେ ମାନେ ମୁଁ ଭାବିଛି 2 ଘଣ୍ଟା ଲାଗିଲା, କେମିତି 2 ଘଣ୍ଟା ଚାଲିଗଲା ବି ଗାଡ଼ିରେ ମୁଁ ନିଜେ ଜାଣିପାରିଲିନି। ମୁଁ ଆସିକି 12ଟା 12:30ରେ ପହଞ୍ଚିଲି, ମାଆଙ୍କର ସ୍ୱତନ୍ତ୍ର ଦେଖିଲି। ବର୍ଷକୁ 3ଥର ଚୈତ୍ର ମାସର ତୃତୀୟ ମଙ୍ଗଳବାର, ଚତୁର୍ଥ ମଙ୍ଗଳବାର ଏବଂ ପଞ୍ଚମ ମଙ୍ଗଳବାର ମା ପରିକ୍ରମା କରିଥାନ୍ତି। ମା ଏଇ କାଳିଶୀ ଦେହରେ ଆବିର୍ଭାବ ହୋଇଥାନ୍ତି। ଏଇ କାଳିଶୀ ଜଣକ ନିଷ୍ଠାର ସହିତ ସକାଳ ପ୍ରାତଃ ସମୟରୁ ମାଆଙ୍କର ସ୍ନାନର ଯେଉଁ ଜଳ ପାଦୁକା ପିଇ ଉପାସ ରହିଥାଏ। ଯେତେବେଳେ ରାତ୍ରରେ ମାଆଙ୍କର ସ୍ନାନ ସରେ, କାଳିକା ଗୋରଡ଼ାରୁ, ମାନେ ଗୋଶାଳା ଯେଉଁ କୁହାଯାଏ, ଗୋରଡ଼ାରୁ ଭେଷ ହୋଇକରି ମନ୍ଦିର ଅଭିମୁଖେ ଆସିଥାନ୍ତି। ଯେମିତି ଜଗନ୍ନାଥଙ୍କର ନବକଳର ପାଇଁ ମାଆଙ୍କର ଆଜ୍ଞାମାଳ ନିର୍ଦ୍ଦେଶ ମିଳିଥାଏ, ସେହିପରି ମନ୍ଦିର ପରିକ୍ରମା କରିସାରିଲା ପରେ ଗୋଟେ ଘେରା ସେ ମନ୍ଦିର ଭିତରୁ ପ୍ରବେଶ କରିଥାଏ। ମାଆଙ୍କଠୁ ଆଜ୍ଞାମାଳ ଏବଂ ଶିଶୁକାଠ ଜନିତ ଖଣ୍ଡା ଆସି ତାଙ୍କ ହସ୍ତରେ ଦିଆଯାଇଥାଏ। ଆଜ୍ଞାମାଳ ଲେପନ କରାଯାଏ। ମାଆଙ୍କର ମସ୍ତକରୁ କଳା ଏବଂ ସିନ୍ଦୁର ଆସି ତାଙ୍କ ମସ୍ତକରେ ଲାଗେ। କାହିଁ ଶୋଇଥିଲି, ସ୍ୱପ୍ନ ହେଲା, ମୁଁ ପଳେଇ ଆଇଲି। ଆସିକି ନନା ମାନେ କହିଲେ ମା ରହ, କାଳିକା ନାଚ ହବ। ମୁଁ କହିଲି ମୁଁ ତ ଜାଣିନି। ନା ତୁ ରହିଲେ ନା ଦେଖିବୁ। ଆର ବର୍ଷ ରହିଲି, ସବୁ ଦେଖିଲି। ଏ ବର୍ଷ ମୁଁ ଏକୁଟିଆ କଟକରୁ ଆଇଛି, ମୁଁ କାନ୍ଦୁଛି ବସି କେମିତି ଯିବି ଘରକୁ। କହନି କହନି, ମୁଁ ଯାହା ଅନୁଭବ କରିଛି ମୁଁ ବହୁତ କରିଛି। ମାଆଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ପ୍ରାତଃକାଳୁ ଏପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଦର୍ଶନ କରୁଥିଲେ। ମାଆଙ୍କ ନୀତିକାନ୍ତି ସରିଲା ପରେ ମାଆଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମାପନ କରାଯାଇଛି। ରାତି 11ଟାରୁ 11:30 ମଧ୍ୟରେ ମାଆଙ୍କର ଆବାହନ କାଳରୁ ଚାଲି ଆସୁଥିବା ଏ କାଳିକା ନୃତ୍ୟ ଏକ ପାରମ୍ପରିକ ନୃତ୍ୟ। କାଳିକା ନାଚ ଦେଖିବା ପାଇଁ ହଜାର ହଜାର ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି। କାଳିକାକୁ ବେଶ କରିବା ପାଇଁ ଯାହା ଆବଶ୍ୟକ ଆନୁଷଙ୍ଗିକ ଉପକରଣ ମନ୍ଦିର ତରଫରୁ ଯୋଗାଇ ଦିଆଯାଇଥାଏ। କିଛି ସେବାୟତ କାଳିକାକୁ ଆଣି ଏବଂ ମନ୍ଦିର ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କର ବେଢ଼ା ପ୍ରଦକ୍ଷିଣ କରନ୍ତି।